ମୁଁ ଜାଣେ ତୁ ଗୋଟେ ରାକ୍ଷସ। ତୋ ମୁଣ୍ଡରେ ତୋ ଚିନ୍ତାଧାରାରେ କେବଳ ଦୁଷ୍ଟାମୀର ଭାବନା। ଏବେ ମଥୁ ସାଙ୍ଗରେ ତୁ ଅଭଦ୍ରାମୀ କରିବାକୁ ଯାଉଥିଲୁ, ଏବେ ମୋତେ ତୁ ନିରୀକ୍ଷେଇକି ଚାହୁଁଛୁ। ଚାହୁଁଥା, କେତେ ଚାହିଁବୁ ଚା, ଦିନେ ତୋର ଏ ଆଖି ଦୁଇଟାକୁ ଫୋଡ଼ିଦେବି ମୁଁ। ଏମିତି ଅବସ୍ଥା କରିବି ଯେ ତୁ ତୋ ଜନ୍ମକୁ ଗୋଟେ ଅଭିଶାପ ବୋଲି ଭାବିବୁ, ଆଉ ଅଫସୋସରେ ମରିବୁ ତୁ। ରୋହନ ଭାଇ ଚାଲ କ୍ଷୀର ପିଆଯିବ। ଭାଉଜ, ଏ ଇଞ୍ଜେକ୍ସନ୍ କ'ଣ ପାଇଁ? ମୋତେ ତ ଡକ୍ଟର ଦେଇସାରିଛନ୍ତି। ନର୍ସ ମୁଁ ନା ତମେ, କ'ଣ କେତେବେଳେ କରିବାର ଅଛି ସେଟା ମୋତେ ଜଣା ଅଛି। ତମେ ଆରାମସେ କ୍ଷୀର ପିଅ। ରୋହନ ଭାଇ ଦିଅ, କ୍ଷୀର ଦିଅ, ପିଅ ପିଅ। ରୋହନ ଭାଇ ଧର, ତାଙ୍କ ହାତ ଧର। ଠିକ୍ ଅଛି, ଠିକ୍ ଅଛି। ଇଏ ବହୁତ ଚାଲାକ, ହ୍ୟାଣ୍ଡ ଗ୍ଲୋଭ୍ ପିନ୍ଧି ମୋତେ ଇଞ୍ଜେକ୍ସନ୍ ଦେଉଛି, ଯେମିତି ତା ଟଚ୍ ମୁଁ ଫିଲ୍ କରିପାରିବିନି। କିନ୍ତୁ ଏଇ ଘରେ ୟା ପୁରା ବଡିକି ମୁଁ ଟଚ୍ କରିବି, ଯଦି ଟଚ୍ ନ କରିଛି ମୁଁ ନା ସ୍ୟାଣ୍ଡି ନୁହଁ। ଜାଣିନି ଏ ଇଞ୍ଜେକ୍ସନ୍ରେ କ'ଣ ଅଛି, ମୋତେ କ'ଣ ଏତେ ନିଦ ଲାଗୁଛି। ୟାକୁ ନିଦ ଇଞ୍ଜେକ୍ସନ୍ ଦେଇଦେଇଛି, 12 ଘଣ୍ଟା ପର୍ଯ୍ୟନ୍ତ ୟା ନିଦ ଭାଙ୍ଗିବନି। ତା ଭିତରେ ୟା ସହିତ କ'ଣ କରିବାର ଅଛି ସେସବୁ ଚିନ୍ତା କରିବାକୁ ପଡ଼ିବ। ଆନି କ'ଣ ହେଲା, ସବୁ ଠିକ୍ ଅଛି ତ? ତମେ ଟିକେ ଟେନସନ୍ ଥିଲା ଭଳିଆ ଲାଗୁଛ। ଆଚ୍ଛା ଶୁଣ, ମାନେ ଏ ଭାଇଙ୍କର କିଛି କ୍ରିଟିକାଲ କଣ୍ଡିସନ୍ ନାହିଁ ତ? ଯଦି ଅଛି କୁହ, ଆମେ ହସ୍ପିଟାଲ ଆଡମିଟ୍ କରିନେବୁ, ସେଇଠି ତାଙ୍କୁ କେୟାର ନେବା। ହଁ ଦେଖିବା, ଏ ବିଷୟରେ ଆମେ କାଲି କଥା ହେବା, ଏବେ ତ ସେ ଆରାମସେ ଶୋଇଛନ୍ତି। ଠିକ୍ ଅଛି, ଏବେ ତମେ ଯାଅ, ଅନୁରାଗକୁ ଦେଖ, ମୁଁ ରମେଶକୁ ଦେଖି ଦେଇ ଆସୁଛି। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 ko aaj hi visit karantu। Odisha ra samasta cable network re mathya Sidharth TV upalabdha। Apanaka TV paradare Sidharth TV dekhi parunathile, nijo cable kimba DTH operator ko shighra jogajog karantu।